ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଲୁପୁଙ୍ଗ ଗ୍ରାମର ଜନୈକ ବିବାହିତା ଯୁବତୀଙ୍କ ମୃତଦେହ ଲୁପୁଙ୍ଗ ଗ୍ରାମ ନିକଟସ୍ଥ ମାଝିବନ୍ଧ ହୁଡ଼ି ନିକଟରୁ ତିରିଂ ଥାନା ପୋଲିସ ଦ୍ୱାରା ଉଦ୍ଧାର ହୋଇଛି। ଲୁପୁଙ୍ଗ ଗ୍ରାମର ନିକଟରେ ଜନୈକ ଯୁବତୀଙ୍କ ମୃତଦେହ ପଡ଼ିଥିବା ଖବର ପାଇ ତିରିଂ ଥାନା ପୋଲିସ ସଦଳବଳେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ତେବେ ତିରିଂ ଥାନା ପୋଲିସ ପହଞ୍ଚି ଲୁପୁଙ୍ଗ ଗ୍ରାମ ନିକଟସ୍ଥ ମାଝିବନ୍ଧ ନିକଟ ହୁଡ଼ିବନ୍ଧାର ମୃତକକୁ ଚିତ୍ ହୋଇ ମରି ପଡ଼ିଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତିରିଂ ଥାନା ପୋଲିସ ଦ୍ୱାରା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଏହା ବିଷପାନ ଜନିତ ଆତ୍ମହତ୍ୟାର ଘଟଣା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଥିବା ବେଳେ, ମୃତକଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଥିବାରୁ ଏହା ଏକ ହତ୍ୟାକାଣ୍ଡ ଜନିତ ଘଟଣା ହୋଇଥାଇପାରେ ନେଇ ସନ୍ଦେହ କରାଯାଉଛି। ତେବେ ମୃତକ ମିନୁ ମାଣ୍ଡି ତିରିଂ ଥାନା ଅନ୍ତର୍ଗତ ଭୋଳାଗାଡ଼ିଆ ଗ୍ରାମର ବାସିନ୍ଦା ହୋଇଥିବା ବେଳେ, ସେ ନିକଟସ୍ଥ ଲୁପୁଙ୍ଗ ଗ୍ରାମର ଦାସମାଥ ଟୁଡୁଙ୍କ ସହିତ ନିକଟରେ ପ୍ରେମ ବିବାହ କରି ଦାସମାଥଙ୍କ ଘରକୁ ଆସିଥିଲେ। ବିବାହର କେଇଦିନ ମଧ୍ୟରେ ଯୁବତୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସନ୍ଦେହରେ ଯୁବତୀଙ୍କ ସ୍ୱାମୀ ଦାସ ମାତାଙ୍କୁ ତିରିଂ ଥାନା ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ବେଳେ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ତିରିଂ ଥାନା ପୋଲିସ ସୂଚନା ଦେଇଛନ୍ତି। ତିରିଂ ଥାନାର ଏସ୍ଆଇ ଦୀନବନ୍ଧୁ ନାୟକ, ଏସ୍ଆଇ ଏନ୍କେ ଭଲ୍ଲୁକ ଓ ଝରାଡିହି ଫାଣ୍ଡି ଅଧିକାରୀ ଏସ୍ଆଇ ସତ୍ୟବାନ ଗିରି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।